ପବ୍ଲିକ, ନମସ୍କାର। ମନୋଜ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛି ଆସୁଛନ୍ତି। ପ୍ରତ୍ୟକ୍ଷ ଭାବରେ ହଉ, ପରୋକ୍ଷ ଭାବରେ ହଉ, 2029ରେ ନବୀନ ପଟ୍ଟନାୟକ ପଲିସି ଆସୁଛନ୍ତି। ଠିକ ନା ଭୁଲ, ଆପଣମାନେ ଦେଖନ୍ତୁ। ସରକାର ପଲିସି ଯେଉଁ ଭଳିଆ ଦେବାଳିଆ ପଲିସି ହେଲେଣି, ଲୋକମାନେ ଯେଉଁ ଭଳିଆ ହଇରାଣ ପଲିସି ହେଲାଣି, ଆପଣମାନେ ଦେଖୁଛନ୍ତି ନା ଦେଖୁନାହାନ୍ତି, କୁହନ୍ତୁ। ଠିକ ନା ଭୁଲ, ଆପଣମାନେ କୁହନ୍ତୁ। ଅନାହାର ମୃତ୍ୟୁ ପ୍ଲସ୍ ଯିଏ ବି ଦେଖିବାକୁ ମିଳିଲା। ଆଜି ପଲିସି ଦେଖନ୍ତୁ, କୋଉ ଭଳିଆ ଲୋକ ପଲିସି କ'ଣ ହଉଛନ୍ତି, ମୃତ୍ୟୁ ହେଇ ଫେରିଲାଣି, ଅନାହାର ମୃତ୍ୟୁ। ସରକାର ଚାଉଳ ପଲିସି ଠିକ ସେ ପଲିସି ଦେଇପାରୁନାହାନ୍ତି। ଆପଣମାନେ ପଲିସି ଦେଖନ୍ତୁ, ଆ ପାଇଁ ପଲିସି କିଏ ଦାୟୀ? ନବୀନ ପଟ୍ଟନାୟକ ପଲିସି ଆସୁଛନ୍ତି, ଲୋକମାନେ ପଲିସି ଝୁରୁଛନ୍ତି। ପଲିସି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପଲିସି କମେଣ୍ଟ ପଲିସି ବାରମ୍ବାର ପଲିସି ଦେଖିନି। ଗୋଟେ ଲୋକଟେ, "ସମୟ ଯେତେ ଗଡ଼ିବ, ନବୀନ ପଟ୍ଟନାୟକ ସେତେ ପଲିସି ମନେ ପଡ଼ିବ।" ଠିକ କି ଭୁଲ, ଆପଣମାନେ କୁହନ୍ତୁ। ଏ ଯୋଉ ଦଳର ହଉ, ପୂର୍ବ ସରକାର ବର୍ତ୍ତମାନ ସରକାର ଭିତରେ ପଲିଟି ବହୁତ ଟିକେ ଫରକ ରହୁଛି। କହୁଛନ୍ତି, ଲୋକ କହୁଛନ୍ତି, ପୂର୍ବ ସରକାରରେ ଆଳୁ ରେଟ୍ ଥିଲା 20, 20ରୁ ଉପରୁ ଉଠୁନ, ଏବେ ପ୍ଲସ୍ ଆଳୁ କିଲୋ ଅଛି 28, 30 ହେଲାଣି। ସରକାର ମାନେ ଗୋଟେ ଦର, ଗୋଟେ ପରିବା ଦର ହଉ, ଆଳୁ ଦର, ମାନେ ଯେକୌଣସି ଦର ଗୋଟେ ସ୍ଥିର ପଇସା ସେ ହେଉଛି ରଖିପାରୁନାହାନ୍ତି। କାହିଁକିନା ସେପଟେ ହେଲେ ବିଜେପି ସରକାର, ଏପଟେ ବିଜେପି ସରକାର, ସେପଟେ ପ୍ଲସ୍ ମମତା ମାନେ କଂଗ୍ରେସ ସରକାର, ସିଏ ପ୍ଲସ୍ ବିରୋଧୀ ଟିଏମସି ପାର୍ଟି। ପୂର୍ବ ସରକାରକୁ ଲୋକମାନେ ଝୁରୁଛନ୍ତି, ମାନେ ପୁରା ମାନେ ତାଙ୍କ ସିଏ ଯାହା ନୀତି ନିୟମ କରିଥିଲେ, ଆଖୁ ବୋଲି ସେ ଭଲ ଲାଗୁଥିଲା। ସେ ବିରୋଧୀ ହଉ, ସେ ଯିଏ ବି ହଉ, ଦଳୀୟ ହଉ, ସବୁ ଲୋକ। ଠିକ ନା ମତେ କୁହନ୍ତୁ। ତେଣୁ ବିଜେଡି ସରକାର ପ୍ରତି ନବୀନ ପଟ୍ଟନାୟକ ଯିଏ ଯିଏ ପବ୍ଲିକ ମାନେ ପାର୍ଲାମେଣ୍ଟରେ ପଲିସି ଯିଏ ତାକୁ ମାନେ ହଉଛି ମାନେ ତା କହୁଛି କଥା କହି ମାନେ ଇଏ ପ୍ରଶଂସା କରୁଥିଲା, ଆଜି ପ୍ଲସ୍ ସେ ନବୀନ ପଟ୍ଟନାୟକ ଆଜି ପ୍ଲସ୍ ନିନ୍ଦା କରୁଛି। ଏଇଟା ଖଡ଼ଗେ କହିଛନ୍ତି କଂଗ୍ରେସର। ମୁଁ ପ୍ଲସ୍ ଅମିତ ଶାହ ପ୍ଲସ୍ ସେ ଯୋଉ ଭାଷଣଟା ଦେଉଥିଲେ, ପ୍ଲସ୍ ମୁଁ ଏଟା ହେଉଛି କହୁଥିଲି, "जल्दी जल्दी पॉलिटिक्स सीखना है, नवीन पट्टनायक साहब पास जाइए, सीखिए" କହିଥିଲି। କିନ୍ତୁ ଆଜି ଦେଖନ୍ତୁ, ନବୀନ ପଟ୍ଟନାୟକ ବସି ଯୋଉ ହେଉଛି ନିନ୍ଦା କରୁଛନ୍ତି। ଦେଖନ୍ତୁ, ଅପମାନ ପସି କରୁଛନ୍ତି ନା କରୁନାହାନ୍ତି, ଆପଣମାନେ ଦେଖନ୍ତୁ। ଆଜି ପ୍ଲସ୍ ଦେଖନ୍ତୁ, ଲୋକମାନଙ୍କର କିଛିଟା ଭୁଲ, ଭୁଲ ନୁହଁ, ମାନେ କିଛି ବିଧାୟକକୁ ମାନେ ହଟେଇବା ପାଇଁ, ସେଇ ବିଜେଡ଼ିର ମାନେ ବିଧାୟକକୁ ହଟେଇବା ପାଇଁ, ସେ ଜାଣିନଥିଲେ କି ଯେ ଏତେ ବିଧାୟକ, ଆମରି ବିଧାୟକ ଖାଲି ହଟିଗଲେ ନବୀନ ହଟିଯିବ। ଏମିତି ବହୁତ ରାଜ୍ୟରେ ସିଏ ସବୁ ଜାଣିଥିଲେ ବିଧାୟକ ପ୍ଲସ୍ ହେଉଛି ହଟିବେ। ବିଧାୟକ ହଟେଇ ଦେଲେ, ନବୀନ ପଟ୍ଟନାୟକ ହଟିଗଲେ। ସେ ଜାଣିନଥିଲେ ବିଧାୟକ ମାନଙ୍କୁ ନେଇକି ନବୀନ ପଟ୍ଟନାୟକ, ଲୋକମାନେ ହୋଇ ଜାଣିପାରୁନଥିଲେ। ଆଜି ପସି ଏଭଳିଆ ପରିସ୍ଥିତି ହେଇଛି। ଆପଣମାନେ ପସି ଦେଖନ୍ତୁ, ସରକାର ପସି ଯାହା କହିଥିଲେ, ବର୍ତ୍ତମାନ ସରକାର ଯାହା ଏଇନେ ଯିଏ ଅଛି ଶାସନ, ସେ ଯାହା କହିଥିଲା ପୂର୍ବରୁ, ଏବେ ସେଟା ପସି କରୁନି। ପୂର୍ବ ସରକାର ମାନେ କୁହେ, ଯାହା କୁହେ ସେଟା କାମରେ କରିକି ଦେଖାଏ। କଥାରେ କୁହେ, କାମରେ କରିକି ଦେଖାଏ। ଅବଶ୍ୟ ପଇସା ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି, କିନ୍ତୁ ସିଏ ମାନେ ମୁଖ୍ୟମନ୍ତ୍ରୀ ଲୋକମାନେ ଝୁରୁଛନ୍ତି। ସେ ଯାହା କରନ୍ତି, ଲୋକଙ୍କ ପାଖରେ ଆସି ଡାଇରେକ୍ଟ ଆସି ହେଉଛି ପହଞ୍ଚେ। ଯୋଉ ସେ ଜିନିଷଟା ମାନେ ସେ ବାହାର କରନ୍ତି, ଯୋଉ ଯୋଜନା ହଉ, ଯୋଜନା ହଉ, ଡାଇରେକ୍ଟ ଲୋକଙ୍କ ପାଖରେ କେମିତି ହେଉଛି ପହଞ୍ଚିବ, ସେ ବ୍ୟବସ୍ଥା ସିଏ ହେଉଛି କରିପାରନ୍ତି। କୌଣସି ଦଲାର ଫଲା ଲୁଟ୍ ସିଏ ହେଇପାରନ୍ତି। ଠିକ ନା ବୋଲି, ଆପଣମାନେ କୁହନ୍ତୁ। ବର୍ତ୍ତମାନ ସରକାର ଯିଏ ଶାସନ ଅଛି, ପୂର୍ବରୁ ପ୍ଲସ୍ ବହୁତ କିଛି ଆଶା ଦେଇଥିଲା, ମଦ ବନ୍ଦ କରିବା, ବିଜୁଳି ବିଲ୍ ଆଉ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖୁଛନ୍ତି ବିଜୁଳି ବିଲ୍ ପଲିସି କୋଉଠି ଅଛି। ଏ ସୁଭଦ୍ରା ଯୋଜନା କଥାରେ ପଲିସି ଆପଣମାନେ ଦେଖନ୍ତୁ। ପୂର୍ବ ସରକାର ମାନେ ଜିନିଷ ପତ୍ର ମହଙ୍ଗା ପଲିସି କମ୍ ହବ, କମ୍ ଥିଲା। ଏବେ ଦେଖନ୍ତୁ, ଜିନିଷ ପତ୍ର ପଲିସି ମହଙ୍ଗା ହେବାରେ ଲାଗିଛି ବହୁତ, ମାନେ ଜିନିଷ ପତ୍ର ରେଟ୍ ହେବାରେ ଲାଗିଛି। ପୂର୍ବ ସରକାର ମାନେ ସେ 2 2 ହଜାର ଲୋକମାନେ କମ୍ କମ୍ କରି ଦଉଥିଲେ ଯେ ରେଟ୍ ଫେଟ୍ ମାନେ ଅଧିକ ଇଏ ହେବନି ବୋଲି। ତାଙ୍କର ପଇସା, ନବୀନ ପଟ୍ଟନାୟକ ପଇସା ଲକ୍ଷ୍ୟ ଥିଲା ଓଡ଼ିଶାରୁ କେମିତି ମାନେ ସେ ଗରିବ ହେଉଛି ମାନେ ହଟେଇବେ। କିନ୍ତୁ ବର୍ତ୍ତମାନ ସରକାର ତାଙ୍କର କେମିତି ଚାହେଁ କ'ଣ ନା ସିଏ କେମିତି ଓଡ଼ିଶାରେ କେମିତି ଅଧିକ ଦିନ ଶାସନ କରିବେ, ତାଙ୍କର ହେଉଛି ଲକ୍ଷ୍ୟ। ଅଧିକ ଦିନ ଯଦି ନବୀନ ପଟ୍ଟନାୟକ ଶାସନ କରୁଛି, ତାଙ୍କର ନବୀନ ପଟ୍ଟନାୟକ ଲକ୍ଷ୍ୟ ଥିଲା କେମିତି ସେ ଗରିବ ମାନଙ୍କର ହଟେଇବେ। ତାଙ୍କର ଚିନ୍ତାଧାରାଟା ପଡ଼ିଛି ଏରିଆ ସାଇକ୍ଲୋନରୁ କେମିତି, ବାତ୍ୟାରୁ ଲୋକଙ୍କୁ କେମିତି ରକ୍ଷା କରିବେ, ହଟେଇବେ, କେମିତି ସୁବିଧା ସୁଯୋଗ ଶୀଘ୍ର ହେବ। ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, ସିଏ ପଳିଛି କେମିତି ଚାହୁଁଛି ଅଧିକ ଦିନ ପଳିଛି ଶାସନ ହେଉଛି କରିବ। ଠିକ ନା ଭୁଲ ପଳିଛି, ଆପଣମାନେ ମତେ କୁହନ୍ତୁ। କିଏ ବର୍ତ୍ତମାନ ସରକାର ଭଲ ନା ପୂର୍ବ ସରକାର ଭଲ? କାହାକୁ ଲୋକମାନେ ଝୁରୁଛନ୍ତି? ନବୀନ ପଟ୍ଟନାୟକ ଲୋକ ଝୁରୁଛନ୍ତି? କାହାକୁ ଲୋକ ଝୁରୁଛନ୍ତି, ଆପଣମାନେ କୁହନ୍ତୁ। ନବୀନ ପଟ୍ଟନାୟକ ପଛେ ଏବେ ବି ପଛେ ଲୋକପ୍ରିୟତା ଅଛି। ଆପଣମାନେ ପଛେ ଜାଣିଛନ୍ତି, ଓଡ଼ିଶାର ଏଇନା ଭାରତର ପ୍ରଥମ କହିଲେ ମୁଖ୍ୟମନ୍ତ୍ରୀ କିଏ, ନବୀନ ପଟ୍ଟନାୟକ। ଲୋକପ୍ରିୟତା ତାଙ୍କର ଏଇ ସୁରକ୍ଷା ପଲିସି ଆଜି ହେଉଛି ମୁଖ୍ୟମନ୍ତ୍ରୀ ଯେ କି ମୋହନ ଚରଣ ମାଝୀ, ସେ ଆଜି ହଟେଇ ଦେଇଛନ୍ତି। ବର୍ତ୍ତମାନ ସରକାର ହଟେଇ ଦେଲେ, ଯଦି ନବୀନ ପଟ୍ଟନାୟକ କିଛି ଯଦି ହୁଏ, ତାହେଲେ ଦାୟୀ କିଏ? ଲୋକମାନଙ୍କର ଭିଡ଼ ଅଛି ନା ନାଇଁ? ଭିଡ଼ ରହିବ ନା ନାଇଁ ମାନେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ? ଦାୟୀ କିଏ ରହିବ? ହଉ ଦିଅ, ଛାଡ଼। ଆପଣମାନଙ୍କୁ ମତ କ'ଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। କେଉଁ ସରକାର ଆପଣଙ୍କୁ ଏଇନା ଭଲ ଲାଗୁଛି, ବର୍ତ୍ତମାନ ସରକାର ନା ପୂର୍ବ ସରକାର? ନବୀନ ପଟ୍ଟନାୟକ ଆସୁଛନ୍ତି କୁଆଡ଼େ 2029ରେ। ଲୋକମାନଙ୍କର ମତ କ'ଣ? ବହୁତ ଲୋକ ସୋସିଆଲ ମିଡ଼ିଆରେ କମେଣ୍ଟରେ ବସି ଏଇଭଳିଆ କହୁଛନ୍ତି। ଆପଣମାନେ ମିଡ଼ିଆରେ ମୁଁ କ'ଣ କହୁଛି? ଯଦି ଆପଣଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।